ମାଛ ପଡ଼ିଲେ ତ ଆମର ପୋଖରୀଟା ପୁରା ପିମ୍ପୁଡ଼ି କରିନଥାଏ କି ପିମ୍ପୁଡ଼ି ଆଣିକି ଆମେ ଆଗ ତାକୁ ଜମୁଣ୍ଡ ଉପରେ ଜମୁଣ୍ଡ ପାଣି ସକାଳେ ହେଉଛି ବର୍ଷା ହେଉଛି ଧାରାରେ ଯଦି ହବ ବନ୍ୟା ହେଇଯିବ ତଳତଳିଆ ଅଞ୍ଚଳ ଦ୍ୱାରା ପିମ୍ପୁଡ଼ି ବାତ୍ୟା ହେଇଯାଉଛି ଜଗତସିଂହପୁର ଆମେ ଘର ଘର ବୁଲେଇ ଦେବ ଚଳ ସବୁ ରିଲିଫ୍ ହେଇକି ବାନ୍ଧିକି ବସିବେଣି ବାକି ଦେଇ ସକାଳୁ ପଳେଇଲା ଡେଇଁକି ରହିଛି ହଁ ଦେହଟା ବି ଡ୍ୟୁଟି ପଡ଼ିବ ବାରିପଟା ଏ ଆସିବ କୋଉଠୁ ଗାଡ଼ି ଥୋଇକି ଉଠିଦେବ ବନ୍ୟାଟା ହବ ତାହେଲେ ରେକର୍ଡିଂ ଫୋନ୍ଟା ଟିକେ ରେକର୍ଡିଂ କଲେ ବଢ଼ିଆ ହୁଅନ୍ତା ଆମ ଗୁହାଳଟି ରହିବା ଗୁହାଳ ଟିକେ ବର୍ଷା ହେଉଛି ତୁ ଆଗ